ଯାଜପୁର ସୁକିନ୍ଦାରେ ମାତିଛନ୍ତି ମୋରମ ମାଫିଆ। ରଙ୍ଗୀ ଟାଙ୍ଗରରୁ ରାଜସ୍ୱ ଚୋରି, ପ୍ରଶାସନକୁ ବି ଖାତିର ନାହିଁ। ଯାଜପୁର ସୁକିନ୍ଦା ଗଡ଼ ପଞ୍ଚାୟତ ସୁକିନ୍ଦା ରଙ୍ଗୀ ଟାଙ୍ଗର ଆଦର୍ଶ ବିଦ୍ୟାଳୟ ନିକଟରେ ଜଙ୍ଗଲ ଜମିରୁ ମୋରମ ଚୋରି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଚୋରି ପରେ ମରଣ ଖାଇ ସୃଷ୍ଟି କରି ଛାଡ଼ି ଚାଲି ଯାଉଛନ୍ତି, ଯାହା ନା ପ୍ରଶାସନର ନଜରକୁ ଆସୁଛି ନା ଏବେ ସୁଦ୍ଧା କିଛି ପଦକ୍ଷେପ ନେଇଛନ୍ତି ସରକାର। ରାଜପଥ ପାଖକୁ ଲାଗିଥିବା ଜଙ୍ଗଲ ଜମିରେ ଚାଲିଛି ବେଆଇନ ଖନନ। ପ୍ରସଙ୍ଗ ନେଇ ପଚାରିବାରୁ ଥଙ୍ଗମଙ୍ଗ ହେଉଛନ୍ତି ଖୋଦ ତହସିଲଦାର। ବେଆଇନ ଭାବେ ରାଜସ୍ୱ ଲୁଟ୍ ହେଉଥିଲେ ବି ନିରବ ତହସିଲଦାର, କେବଳ ରାଜସ୍ୱ ରାଉନି ପ୍ରଶାସନ, ମରଣ ଯୋଦ୍ଧା ସୃଷ୍ଟି କରୁଛନ୍ତି ମାଫିଆ। 20 ବର୍ଷ ତଳେ ଏଭଳି ବିରାଟ ପଥର ଖାତାନରେ ଅତଡ଼ା ଖସି 15 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ, ସେବେଠୁ ଖନନ ବନ୍ଦ ଥିଲା। ଏବେ ପୁଣି ସକ୍ରିୟ ହୋଇଛନ୍ତି ମାଫିଆ। ବିଡ଼ମ୍ବନା, କିଛି ବାଟ ଦୂରରେ ରହିଛି ସ୍କୁଲ, ଯଦି ଆଦର୍ଶ ବିଦ୍ୟାଳୟ ପିଲାମାନେ ପାଠ ପଢ଼ିବାକୁ ଯିବାବେଳେ କିଛି ଅଘଟଣ ଘଟେ ସେଥିପାଇଁ ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଇଟା ବହୁତ ନିନ୍ଦନୀୟ ଘଟଣା। ସୁକିନ୍ଦାରେ ଯେଉଁ ରଙ୍ଗୀଟାଙ୍ଗର ପାଖରେ ଆଦର୍ଶ ସ୍କୁଲରେ ମହରମ ଚୋରି ଚଲାଚଳନ ହେଇଛି, ସୁକିନ୍ଦା ଲୋକ ଜାଣିନାହାନ୍ତି, ଭାବିଲେ ଏଇଠି ଗୋଟେ ଆଦର୍ଶ ପୋଖରୀ ହେଉଛି, ସେଥିପାଇଁ କିଛି ନିରବ ରହିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ଏଇଟା ଆଦର୍ଶ ପୋଖରୀ ନୁହଁ, ଆଉ ଏଇଟା ମହରମ ଚଲାଚଳନ ଯାଇଛି, ସେ ଜାଗାକୁ ମୁଁ ବି ନିଜେ ଯାଇଥିଲି। ଯାଇଲା ପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ତହସିଲଦାରଙ୍କୁ ପଚାରିଲି, ତହସିଲଦାର ପୁରା ସଫେଇ ଦେଉଛନ୍ତି, ଏ କଥା ମୁଁ ଜାଣିନି। ଏଠି ଆମେ ଦାୟୀ କାହାକୁ କରିବୁ? ଯଦି ତହସିଲଦାରଙ୍କ ନେତୃତ୍ୱରେ 1 କିଲୋମିଟର ଭିତରେ ଆଜି 3000 ଉର୍ଦ୍ଧ୍ୱରୁ ମହରମ ଚୋରି ହେଇଛି, ତହସିଲଦାର କହୁଛନ୍ତି ମୁଁ ଜାଣିନି ବୋଲି, ତାହେଲେ ମାନେ ଏଇଟା କେତେ ବଡ଼ କଥା ଆପଣ ଦେଖନ୍ତୁ। ମୁଁ ଭାବୁଛି କେଉଁଠି ନା କେଉଁଠି ତହସିଲଦାର ଆଧିରେ ଇନଭଲ୍ଭ ଅଛନ୍ତି, କେବଳ ସଫେଇ ଦେବା ପାଇଁ ମନା କରିଛନ୍ତି, ମୁଁ କିଛି ଜାଣିନି। ବାରମ୍ବାର ତହସିଲଦାରଙ୍କ ପାଖରେ ଅଭିଯୋଗ କଲା ପରେ ସୁକିନ୍ଦା ଲଘୁ ଖଣିଜ ସମ୍ପଦର ଭୂସ୍ୱର୍ଗ ପାଲଟିଛି। ଏଠି ବାରମ୍ବାର ମାଙ୍କଡ଼ା ପଥରର କଥା ହେଉ, ଗ୍ରାନାଇଟ୍ ପଥରର କଥା ହେଉ, କି ଚୋରା ମହରମର କଥା ହେଉ, ସବୁ ପରେ ବି ଏଠି ନା ତହସିଲଦାର କେବେ କଥାକୁ ଦୃଷ୍ଟି ଦେଉଛନ୍ତି, ନା ଏଥିପ୍ରତି ସରକାରଙ୍କର କେବେ ଦୃଷ୍ଟି ଅଛି। ପ୍ରଶ୍ନ ଉଠୁଛି, ମୋରମ ମାଫିଆଙ୍କୁ ନେଇ କାହିଁକି ଚୁପ୍ ଅଛନ୍ତି ତହସିଲଦାର? ମୁହଁ ବନ୍ଦ କରି ପରୋକ୍ଷରେ ମାଫିଆଙ୍କୁ ସୁରକ୍ଷା ଦେଉନାହାନ୍ତି ତ ତହସିଲଦାର? କାହା ସୁରକ୍ଷାରେ ମାଫିଆ? କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି କି ତହସିଲଦାର? ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।